ସେ ନମସ୍କାର ଫମସ୍କାର ଛାଡ଼, ଆଗ କହ କେତେ ଘର ଭାଙ୍ଗିଲୁ? ଭାଇ, ଘର ତ ଭାଙ୍ଗି ପାରିଲିନି, ଦି ଚାରିଟା ପୁରୁଣା କାନ୍ଥ ଭାଙ୍ଗିଛି। କଣ? ଛି, ଲାଜ ଲାଗୁନି ତତେ? କାନ୍ଥ ଶୁଣିଲା ବେଳକୁ ମୋ ମୁଣ୍ଡ ଟିଣ ହେଇଯାଉଛି। ହଉ ଛାଡ଼ ଛାଡ଼, କହ କେତେଟା ଗଛ ଭାଙ୍ଗିଛୁ କହ। ଭାଇ, ଅମୃତଭଣ୍ଡା ଗଛ ପୁଳେ ଓ କଦଳୀ ଗଛକୁ ଶୁଏଇ ଦେଇଛି। ଅନେଇଲୁ, ମୁଁ ଯେତେବେଳେ ଆସିଥିଲି ଫୁଙ୍କିକି କେତେ ବଡ଼ ବଡ଼ ଗଛ, ନଡ଼ିଆ ଗଛ, ତାଳ ଗଛ ସବୁ ଓପାଡ଼ି ଫୋପାଡ଼ି ଦେଇଥିଲି। ଆଉ ତୁ ଆମରି ଗୋଷ୍ଠୀର ହେଇ କହୁଛୁ ଅମୃତଭଣ୍ଡା ଗଛ, କଦଳୀ ଗଛ। ଛି ଛି। ଭାଇ, ମୋର ବା ମନ କଷ୍ଟ ହେଲା। ମୁଁ ଭାବୁଥିଲି କିନ୍ତୁ ହେଇପାରିଲା ନା, ଆଉ କଣ କରିବି କହିଲ ଭାଇ? ଏ, ସେ ବେକାର କଥା କହନା, କହ କେତେଟା ଇଲେକ୍ଟ୍ରିକ ଖୁଣ୍ଟ ଉପାଡ଼ିଛୁ କହ। ନା ଭାଇ, ହେଲାନି, ଠିକ ଟାଇମରେ ଦୁର୍ବଳ ହୋଇଗଲି। ହଉ ହଉ, ଆଚ୍ଛା କେତେ ଜୋରେ ପବନ କଲୁ କହିଲୁ? ସେ ମିଡିଆ ବାଲା ଯୋଉ କ୍ୟାମେରା ଫ୍ୟାମେରା ଆସିକି ସବୁ ଠିଆ ହେଇକି ଗପନ୍ତି, ତାଙ୍କୁ ତ ନିଶ୍ଚିତ ଉଡେଇ ଫୋପାଡ଼ି ଦେଇଥିବୁ, ଏତିକି ଭରସା ମୋର ତୋ ଉପରେ ଅଛି। ଭାଇ, ଖରାପ ଲାଗୁଛି କହିବାକୁ, ମନ କଣ ପାଇଁ ଦୁର୍ବଳ ଦୁର୍ବଳ ଲାଗିଲା, ଦେହ ତ ଭଲ ଲାଗିଲାନି। କଣ କରିବି କହିଲ ଭାଇ? କ୍ୟାମେରା ଆଗକୁ ଯିବାକୁ ମନ ଲାଗିଲା। କଣ ହେଲା, ନର୍ଭସ? ତୁ ଗୋଟେ କଳଙ୍କ, ତୁ ଆମ ନାଁ ପକେଇ ଦେଇଛୁ ରେ ଚଣ୍ଡାଳ। ଆରେ, ଆମ ଗୋଷ୍ଠୀ, ତୋ ବାପା, ଗୋସେଇ ବାପା, ତୋ ବଂଶର ମାନ ସମ୍ମାନ ଇଜ୍ଜତ ସବୁକୁ ତୁ ଆଜି ମାଟିରେ ମିଶେଇ ଦେଇଛୁ। ଏବେ ମୁଁ କାହାକୁ ମୁହଁ ଦେଖେଇବି? ଆମ ଫ୍ୟାମିଲିର ପୁରା ରେକର୍ଡ ତୁ ଖରାପ କରିଦେଲୁ ରେ। ଆରେ, ଭାବିଥିଲି 1000 କି 1200 ଘର ଭାଙ୍ଗିବୁ, ହଜାର ହଜାର ଖୁଣ୍ଟ ଉପାଡ଼ି ଫୋପାଡ଼ି ଦବୁ, 10 କି 12 ଦିନ ଲୋକ ଅନ୍ଧାରରେ ରହିବେ, ତୋ ଭୟରେ ସବୁ ଲୋକ ଯାଇ ସେ ବାତ୍ୟା ଆଶ୍ରୟ ସ୍ଥଳୀରେ ଲୁଚିକି ରହିବେ। ଆରେ, ସରକାର ତୋ ନାଁରେ 3-4 ହଜାର କୋଟି ଟଙ୍କାର ଗୋଟେ ପ୍ୟାକେଜ ଘୋଷଣା କରିବେ, ପେପର, ଟିଭି, ରେଡିଓରେ ବଡ଼ ବଡ଼ ଅକ୍ଷରରେ ତୋ ନାଁ ଲେଖା ହବ, ଚିଲେଇ ଚିଲେଇ ଲୋକ ତୋ ନାଁ ଜପିବେ, ଆଉ ତୋ ବିଷୟରେ ମାସେ କାଳ ଲୋକ ଗପିବେ, ତୋ ନାଁ ନେଇକି ଆମ ସହିତ ତୁଳନା କରିବେ, କହିବେ ହେଇ ଦେଖ, ବାତ୍ୟା ଫନିର ସାନ ଭାଇ ସବୁ ଉଜାଡ଼ି ଦେଇ ଚାଲିଛି, 99 ମହାବାତ୍ୟାର ନାତି କଣ ନାଁ କମେଇଛି। ଆରେ, ଛାତିରେ ହାତ ବାଡେଇ ମୁଁ କହିଥାନ୍ତି ତୁ ମୋରି ଭାଇ, ହେଲେ ସବୁ ତୁ ଛାରଖାର କରିଦେଲୁ। ଆଉ କାହାକୁ ମୁଁ ମୁହଁ ଦେଖେଇବି? ଆ ଛି, ଥୁ, ଲଜ୍ଜା। ଭାଇ, ତମ କଥା ଆଉ ସହି ହଉନି। ଓଡ଼ିଶାରେ ନୁହଁ, କଲିକତାରେ ନାଁ କମେଇବି। ଏ ଯା ଯା, ସେ ଗପ କହନା, ସେଠି ବି ତୁ ନାଁ ପକେଇବୁ। ଯାହା ସବୁ ଶୁଣିଲିଣି, ତୁ ଦୁର୍ବଳ ହେଇଗଲୁ। ନିଜେ କହୁଛୁ ଦୁର୍ବଳ ହେଇଗଲେଣି, ଦୁର୍ବଳକୁ ପେଲି ହଉଛି। ତୋ ବିଷୟରେ ଲୋକ ସବୁଆଡେ ଗପିଲେଣି। ତୋ ପାଇଁ ଆମେ ବର୍ବାଦ, ତୋ ପାଇଁ ଆମେ ବର୍ବାଦ। ଭାଇ, ତୁମେ ଏଭଳିଆ ଧର୍ମ ଛଡ଼ା କଥା କହିପାରୁଛ? ମୁଁ ଗୋଟେ କଥା କହିକି ଯାଉଛି ଭାଇ, ମୁଁ ଗଲାବେଳେ 200 ଭଣ୍ଡା ଗଛ ଓ ପାଣିରେ ଧାନ ସବୁକୁ ପଚେଇ ଦେଇ ଯିବି ଓ ଗରିବ ଲୋକମାନଙ୍କୁ ଏତେ କଷ୍ଟ ଦେବିନି। କରୋନା ପାଇଁ ବହୁତ କଷ୍ଟ ସହୁଛି ସେମାନେ। ଏତେ କଷ୍ଟ ଦେଲେ ମୋତେ ଛାଡ଼ିବେ ତ ଆଉ? ଆରେ, ସତରେ ତ ପାଗଳା, ଠିକ କହିଛୁ। ଲୋକ ସତରେ କେତେ ହନ୍ତସନ୍ତ ହଉଛନ୍ତି। ତୋ ଏଇ କଥା ପଦକ ଶୁଣି ମତେ କାହିଁ କାନ୍ଦ ଲାଗୁଛି। ନା ନା, ତୁ ମୋ କୁଳାଙ୍ଗର ଭାଇ ନୁହେଁ, ତୁ ମୋର ଭଲ ଭାଇ। ତୁ ଲୋକଙ୍କ କଷ୍ଟ ବୁଝିଛୁ ଆଉ ସେଇଥିପାଇଁ ଲୋକଙ୍କୁ ତୁ ଛାଡ଼ି ଦେଇଛୁ। ହଉ ଶୁଣ, 200 ଜାଗାରେ 500 ଭାଙ୍ଗିବୁ, ଆଉ କଦଳୀ ଗଛ ଟିକେ ଅଧିକ ଭାଙ୍ଗିବୁ, ଆଉ ଦିଦିଙ୍କ ରାଇଜରେ ଯାଇକି ନାଁ କମେଇବୁ। ଆଉ ସେମିତି ବି ନବୀନ ବାବୁ ତ ସବୁ ବ୍ୟବସ୍ଥା କରିଦେଇଛନ୍ତି ଏଠି, ଆଉ କଣଟା ଯେ ଛାଡ଼ିଛି? ହଉ, ବେଶୀ ମୁଁ ଗପିବିନି। ହଉ, ଜଲ୍ଦି ଯା, ତୋ ଉପରେ ମୋ ଆଶୀର୍ବାଦ ରହିଛି। ହଁ ଭାଇ, ଆଶୀର୍ବାଦ ଦିଅ। ମୁଁ ଯାଉଛି ଦିଦିଙ୍କ ପାଖକୁ। ଯା, ନା କମେଇକି ଆ।